20,000 ଟଙ୍କା ଦେଇକି ଗୋଟେ ୱାସିଂ ମେସିନ୍ ନେଇଲି ତ 20,000 ଦେଇକି ୱାସିଂ ମେସିନ୍ ନେଇଲି ତ ସେଇଥିପାଇଁ ତମ ରୋଲ୍ କାଢୁଛ ନୁହଁ। ବିରକ୍ତି କର ନା। ଯେଉଁ ଜିନିଷ ଯେଉଁଟା ସଫା ହେବା କଥା ମାନେ 2 ଦିନ ଲେଖା ପିନ୍ଧୁଛି ତାକୁ ସଫା କରୁନି, ଯେଉଁଟା ମାନେ ପିନ୍ଧିନଥିବି ତାକୁ ନେଇକି ଆଉ ଥରେ ପକେଇ ଦେଉଛି ୱାସିଂ ମେସିନ୍ ଭିତରେ। ବିରକ୍ତି କ'ଣ କର? ଯେଉଁଟା ସତ କଥା ସେଇଟା ସତ କଥା କହୁନ। ଠାକୁର ପୂଜା କରିଛି କି ହସଲ ମା କଡ ଭଳି ଦେଖାଯାଉଛି।